ସବୁଥିରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଓଡ଼ିଶାର ଉନ୍ନତି। ତ ଓଡ଼ିଶାର ଉନ୍ନତି ପାଇଁ ବିଧାନସଭାରେ ବି ଉନ୍ନତି, ଏପଟେ ନିର୍ବାଚନ ନହେଲେ ବିଧାନସଭାକୁ ଯାଇପାରିବ। ତେଣୁ ଫାର୍ଷ୍ଟ ନିର୍ବାଚନ, ତାପରେ ବିଧାନସଭା, ତାପରେ ଫାର୍ଷ୍ଟ ହେଉଛି ଉନ୍ନତି। ତେଣୁ ଅଞ୍ଚଳର ଉନ୍ନତି ପାଇଁ ଆମେ ଆସିଛୁ। ଏଇ ମହିଳା ସମାବେଶ ଦେଖିଲା ପରେ ଆମର ଝିଅ ବର୍ଷାକେ, ଯେ ଭୋଟ ନାଇଁ ବର୍ଷାବେ ଏଇଟା କିଏ କହିବା? ଆପଣ ଜାଣିଥାଉନ୍ ବର୍ଷାକେ ଏତିକି ଭୋଟ ବର୍ଷେଇ ଦେବେ ଯେ ଓଡ଼ିଶା ଇତିହାସ ସମସ୍ତେ ଜାଣିବେ ଯେ ଝିଅ ଗୋଟେ କେତେ ସ୍ନେହ ଶ୍ରଦ୍ଧା ରହିଛି ଆମର ପଶ୍ଚିମ ଓଡ଼ିଶା। ଆଜ୍ଞା ଶୁଣନ୍ତୁ, ବିଧାନସଭା ବି ବିଧାନସଭା ଜାଗାରେ ଚାଲିବ, ତାହେଲେ କ'ଣ ନିର୍ବାଚନ ବନ୍ଦ ହେଇଯିବ କି? ଯାହା ବିଧିବିଧାନ ଅଛି, ପାର୍ଟିର ଇନଷ୍ଟ୍ରକ୍ସନ୍ ଅଛି, ଆମେ କରୁଛୁ। ମୋର ଦୃଢ଼ ବିଶ୍ୱାସ, ଯେତେବେଳେ ଯେଉଁଠି ବିଧାନସଭାର ଦରକାର ପଡ଼ିଲେ ମଧ୍ୟ ଆମେ ମନ୍ତ୍ରୀମାନେ ହାଜର ହେଇପାରିବୁ। ଏପଟେ ଲୋକଙ୍କର କଲ୍ୟାଣ ଲାଗି, ଓଡ଼ିଶାର ପଦମପୁର ଅଞ୍ଚଳର ଉନ୍ନତି ପାଇଁ ଆମେ ଆଜି ପ୍ରଚାର କରୁଛୁ ଯେ ବର୍ଷା ଯଦି ଜିତିଲେ ଏ ଅଞ୍ଚଳର ଉନ୍ନତି ହେବ।